ସାହସ ଦେଖାଇଛନ୍ତି ସମାପ୍ରଭା। ପୁଅଙ୍କ ଆଧିପତ୍ୟ ଥିବା ବୃତ୍ତିରେ ଥାପିଛନ୍ତି ପାଦ। ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ପିତାଙ୍କୁ ସହଯୋଗ ପାଇଁ ପେଟ୍ରୋଲ ପମ୍ପରେ କାମ କରି ଯୋଗାଡ଼ କରୁଛନ୍ତି ଅତିରିକ୍ତ ଆୟ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବେରଡ଼ାକିଆ ଗ୍ରାମର ସମାପ୍ରଭା ରାଓଙ୍କୁ ଏବେ ପ୍ରାୟତଃ ରାଇକିଆ ପେଟ୍ରୋଲ ପମ୍ପରେ କାମ କରୁଥିବା ଦେଖିବାକୁ ମିଳୁଛି। ଗ୍ରାହକମାନଙ୍କଠାରୁ ପ୍ରାପ୍ୟ ରଖି ପେଟ୍ରୋଲ ଭରିଦେବା ହେଉଛି ତାଙ୍କର ମୁଖ୍ୟ କାମ। ପୂର୍ବରୁ ଏଭଳି କାମରେ ପୁରୁଷମାନଙ୍କ ଏକଚାଟିଆ ପ୍ରବେଶ ଥିଲା। ଏବେ ସମପ୍ରଭାଙ୍କ ଭଳି ଯୁବତୀମାନେ ମଧ୍ୟ ଏ କ୍ଷେତ୍ରରେ ପ୍ରବେଶ କରି ରୋଜଗାର କରୁଛନ୍ତି। ବାପା ଜଣେ ଡ୍ରାଇଭର, ତାଙ୍କରି ରୋଜଗାରରେ 6 ପ୍ରାଣୀ କୁଟୁମ୍ବ ଚଳିବା କଷ୍ଟ। ପୁଣି 2 ସାନ ଭଉଣୀ ପାଠ ପଢ଼ିବେ, ସେଥିପାଇଁ ଏଭଳି ବୃତ୍ତିକୁ ଆସିଥିବା କହିଛନ୍ତି ସମାପ୍ରଭା। ବଡ଼ ଝିଅର ରୋଜଗାରରେ ଘରର କିଛି ଖର୍ଚ୍ଚ ଚଳୁଥିବା କହିଛନ୍ତି ତାଙ୍କର ମା। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଏବେ ମୁଁ ବିଡି ଏକ୍ଜାମ୍ ଦେଇଛି, ଆଉ ମୋର ଏମ୍ ଅଛି ଟିଚରସିପ୍ ହେବାର। ଆଉ ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ ହେଉଥିବାରୁ ମୁଁ ପେଟ୍ରୋଲ ପମ୍ପରେ କାମ କରୁଛି। ମୁଁ ପିଲାମାନଙ୍କୁ ବି ଟ୍ୟୁସନ୍ କରୁଛି। ଏଇଠି ଆମ ସିଫ୍ଟ ଅନୁସାରେ ଚେଞ୍ଜ ହୋଇଥାଏ ଏ କାମଟା, ଯେତେବେଳେ ସକାଳେ ଥାଏ ସେତେବେଳେ ମୁଁ ଉପରଳି କରିଦେଉଛି, ଉପରଳି ଥିଲାବେଳେ ମୁଁ ସକାଳେ କରିଦେଉଛି, ଏଇଟା ମୋର ପାର୍ଟ ଟାଇମ୍ ଜବ୍ ହୋଇଯାଉଛି। ସରକାରଙ୍କ ତରଫରୁ ଯଦି କୌଣସି ଯଦି ସାହାଯ୍ୟ ଯଦି ମିଳିବ କହିଲେ ମୁଁ ସରକାରଙ୍କ ଠାରେ ଚିରଉପକୃତ ରହିବି। ଘରର ପରିସ୍ଥିତି ବହୁତ ଖରାପ, ବଡ଼ ଝିଅ ବିଏ ପାସ୍ କରିଛନ୍ତି ସତ, କିନ୍ତୁ ମୋ ସ୍ୱାମୀ ଜଣେ ଡ୍ରାଇଭର ଅଛନ୍ତି, ତିନି ଭଉଣୀ ପଢ଼ିବା ପାଇଁ ମଧ୍ୟ ପଇସାପତ୍ର ଅସୁବିଧା ହେଲା, ତେଣୁକରି ସେ ପେଟ୍ରୋଲ ପମ୍ପରେ କାମ କରୁଛି। ଆଉ ଅନ୍ୟାନ୍ୟ ସମୟରେ ସେ ଯେତେବେଳେ ଟାଇମ୍ ହୁଏ ଟ୍ୟୁସନ୍ ମଧ୍ୟ କରୁଛି, ଆଉ କେତେବେଳେ ଯଦି ଆମର ଅସୁବିଧା ହୁଏ ସେ ସାହାଯ୍ୟ ମଧ୍ୟ କରୁଛି। ସମାପ୍ରଭାଙ୍କ ପରିବାର ନିକଟରେ ଭଲ ଘର ଖଣ୍ଡିଏ ନାହିଁ। ପାଣି ଗଳୁଥିବା ଆଜବେଷ୍ଟ ଘରେ ପିତା ମାତା ଓ ତିନି ଭଉଣୀଙ୍କ ସହିତ ରହନ୍ତି ମୋଟ 6 ପ୍ରାଣୀ କୁଟୁମ୍ବ। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ତାଙ୍କର ଜଣେ ଭଉଣୀ ଯୁକ୍ତ 2 ପରେ ପାଠରେ ଡୋରି ବାନ୍ଧିଛନ୍ତି, ଆଉ ଜଣେ ଭଉଣୀ ଯୁକ୍ତ 2 ପଢ଼ୁଥିବା ବେଳେ ସବା ସାନ ଭଉଣୀ 8ରେ ପଢ଼ୁଛନ୍ତି। ସମାପ୍ରଭା 2 ଭଉଣୀଙ୍କ ପଢ଼ା ଖର୍ଚ୍ଚ ତୁଲାଇବା ପାଇଁ ପେଟ୍ରୋଲ ପମ୍ପରେ କାମ କରିବା ସହିତ ସିଫ୍ଟ ସରିବା ପରେ ଟ୍ୟୁସନ୍ କରି ଯୋଗାଡ଼ କରୁଛନ୍ତି ଆଉ କିଛି ଆୟ। ଝିଅର ଏଭଳି କାମକୁ ପ୍ରଶଂସା କରିଛନ୍ତି ପିତା, ପଡ଼ୋଶୀ ଓ ସାନ ଭଉଣୀ। ଆଜ୍ଞା, ମୁଁ ଗୋଟେ ପେସାରେ ମୁଁ ଗୋଟେ ଚାଳକ, ଆଉ ମୋର ତ ଟିଣ ଛପର ଘର ଅଛି, ଘର ବି ତ ବହୁତ ଅସୁବିଧା, ଘର ଗଳୁଛି ମଧ୍ୟ ଏ ପରିସ୍ଥିତିରେ, ଆଉ 4ଟି ଝିଅମାନଙ୍କୁ ଆଉ ପୁଣି ଆମେ ସ୍ୱାମୀ ସ୍ତ୍ରୀ ରହିବାର ବହୁତ ଆମମାନଙ୍କୁ କଷ୍ଟ ବି ହେଉଛି। ଆମ ବାବା ଜଣେ ଡ୍ରାଇଭର, ଆଉ ଦିଦି +3 ତାଙ୍କେ ପାସ୍ କରିଛନ୍ତି। ଆମ ଘର ଚଳାଇବା ପାଇଁ ବୋଲି ଦିଦି ତାଙ୍କେ ଲାଜ ନହେଇକି ପେଟ ଟାଙ୍କେ କାମ କରୁଛନ୍ତି। ଆମେ 4 ଭଉଣୀ, ଆଉ ସବୁଠୁ ବୋଟା ତାଙ୍କେ ଯିଏ ପେଟ ଟାଙ୍କେ କାମ କରୁଛନ୍ତି, ଆଉ ତାଙ୍କେ ଯାହା ରୋଜଗାର କରୁଛନ୍ତି ତାହା ତାଙ୍କ ପଇସାରେ ଏଇ ଘର ଚଳିଯାଉଛି। ତାଙ୍କର ଅଛନ୍ତି ହେଲେ 4ଟା ଛୁଆ, ଘର ଦୁଆର ଏସବୁ ଭଲ ସାର, ଆଉ ଜଣେ କ'ଣ ପାରିବେ କି, ତାପରେ ନ ପାରିକିରି ତାଙ୍କେ ଗୋଟେ ଦିନେ ଗାଡ଼ି ଭଡ଼ା ମିଳିଲା, ଆଉ ଦିନେ ମିଳୁନି। ନ ମିଳିବା ହେତୁ ଝିଅ ଗଲା ବାହାରକୁ କାମ କଲା ପେଟ୍ରୋଲ ଟାଙ୍କିରେ, ଆଉ ନାଚ ଆଉ କଲେ ହେବ କି, ଯାହା ହେଲେ ପେଟ ଚଳିବା ପାଇଁ ବୋଲି 4ଟା ଭଉଣୀର ଭଲ ସାର ଦେଖିବା ପାଇଁ ବୋଲିକିରି କଲେ ଆଉ। ପୁରୁଷ ପ୍ରଧାନ ବୃତ୍ତିରେ ପାଦ ଥାପି ସମାପ୍ରଭା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ପ୍ରେରଣା। ଝିଅ ବି କିଛି କମ୍ ନୁହଁ ବୋଲି ଦେଇଛନ୍ତି ବାର୍ତ୍ତା। କନ୍ଧମାଳ ଜି ଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।